ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଛତିଆ ହେଇଗଲିଣି। ଆପଣଙ୍କୁ ପୂର୍ବ ଭିଡିଓରେ କହିଥିଲି ମୁଁ ଯାଉଛି ଭୁବନେଶ୍ୱରକୁ ଯାଉଛି ଗୋଟେ କାମରେ। ଏଇଟା ହଉଛି ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ଛତିଆ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ହେଇଛି ତାଙ୍କର। ଆଉ କେବେ ବି ଯଦି ଯାଉଛନ୍ତି ଏଠି ଭିଜିଟ୍ କରନ୍ତୁ। ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ଛତିଆ। ଆଉ ଏଇଟା ଦେଖନ୍ତୁ ଏନ୍ଏଚ୍। ଏନ୍ଏଚ୍ ରେ କାମ ଚାଲିଛି, ସେଥିପାଇଁ ଇଏ ଅଛି ଦେଖନ୍ତୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଆଗକୁ ଗୋଟେ ପାହାଡ ଅଛି, ମୁଁ ତମକୁ ଆପଣ ମାନଙ୍କୁ ଦେଖଉଛି ପାହାଡ ଅଛି। ଟିକେ ଉଠନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ପାହାଡ ଟା। ଏଇଟା ସତ୍ସଙ୍ଗ ଇଏଟା ଯୋଉ ଆପଣ ଦେଖେଇଲେ ଏବେ। ଏପଟେ ଦେଖନ୍ତୁ ଏଇଠି ପିକନିକ କରିବା ପାଇଁ ବି ଭୋଜି କରିବା ପାଇଁ ବି ଜାଗା ଅଛି। ଆଉ ସେପଟେ ଦେଖନ୍ତୁ ପାହାଡ, ମୁଁ ଜୁମ କରି ଦେଖଉଛି ଦେଖନ୍ତୁ। ସେପଟେ ପାହାଡ ଦେଖନ୍ତୁ କେତେ ସୁନ୍ଦର ପାହାଡ। ଏଠି ଲୋକମାନେ ଆଜି ପିକନିକ କରୁଛନ୍ତି। ଜଣେ ଭୋଜି କରୁଛନ୍ତି, ଜାଗା ଅଛି ପିକନିକ କରିବା ପାଇଁ ଏଠି। ଲୋକ ପିକନିକ କରୁଛନ୍ତି ବି ଦେଖନ୍ତୁ, ପଡିଛି ସବୁ ପ୍ଲେଟ ଫ୍ଲେଟ ଇଏ ହେରିକା। ଜଣେ ପିକନିକ କରୁଛନ୍ତି। ଆଉ ଆସନ୍ତୁ, ଯାଜପୁର ବି ଭଲ ଜାଗା, ସେମିତି କିଛି ଖରାପ ଜାଗା ନୁହଁ ଯେ ଇଏ ବହୁତ ବଢିଆ ଜାଗା ସବୁ ଇଏ ଅଛି। ରହିଲି ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଯାଜପୁର ଟୋଟାଲ ଏକ୍ସପ୍ଲୋର କରାହବ କାଲି, ପୁଣି ଏଇ ଟାଇମ ରେ ବାହାରିବି ଯାଜପୁର ଭୁବନେଶ୍ୱରକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।